ଉପାନ୍ତ ଏରିଆରେ କାଳିଆପଥର ଗାଁ। ଆଜି ବି ଦେଶ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ ଏକ ଅଭାବନୀୟ ଦୃଶ୍ୟ। ରାସୋଳ ଗ୍ରାମ ପଞ୍ଚାୟତର ଏକ ଉପାନ୍ତ ଅବହେଳିତ ଅଞ୍ଚଳର ଗାଁର ନାମ କାଳିଆପଥର। ଅଧିକାଂଶ ବାସିନ୍ଦା ହରିଜନ ଅଟନ୍ତି। ଗରିବ ଶ୍ରେଣୀର ଲୋକ ପର ବିଲରେ ଚାଷ କରନ୍ତି ଏବଂ ଆଉ କାହା ଘରେ ମୂଲ ଲାଗି କାଟନ୍ତି ଜୀବନ। ହାତୀ ପ୍ରବଣ ଅଞ୍ଚଳ, ମଣିଷ ଜୀବନର ସୁରକ୍ଷା ପାଇଁ ସେମିତି କିଛି ଆଖି ଦୃଶିଆ ପଦକ୍ଷେପ ବି ନେଇନାହାନ୍ତି ସରକାର। ସବୁଠାରୁ ଚିନ୍ତାଜନକ କଥା, ଗାଁକୁ ରାସ୍ତାଘାଟର ସୁବିଧା ବି ନାହିଁ। ରାସ୍ତା ହିଁ ଲୋକମାନଙ୍କ ଜୀବନଶୈଳୀରେ ଉନ୍ନତି ଆଣିପାରେ। କିନ୍ତୁ ବାଧେ, କେତେ ନେତା ମନ୍ତ୍ରୀ ଆସି ଗଲେଣି, ତଥାପି 2 କିଲୋମିଟରର ରାସ୍ତା କାହିଁକି କେତେ ଦିନୁ ଅବହେଳିତ? ନେତା, ମନ୍ତ୍ରୀ, ଯନ୍ତ୍ରୀ, ଠିକାଦାରଙ୍କର କେବଳ ଏହି ରାସ୍ତା ରୋଜଗାରର ବାଟ। ଖରାଦିନେ ଖାଲ ଖମଣ, ବର୍ଷା ଦିନେ ଆଣ୍ଠୁଏ କାଦୁଅ ଅତି ସାଧାରଣ କଥା। ରାତିରେ ଜଙ୍ଗଲୀ ଜନ୍ତୁର ଭୟ। ଏମିତି ପରିସ୍ଥିତିରେ ପାଖରେ ନା ଅଛି ବଜାର, ନା ଅଛି ଡାକ୍ତରଖାନା। ଯଦି କାହାର କେବେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦିଏ, ତେବେ ମୃତ୍ୟୁକୁ ଅପେକ୍ଷା କରନ୍ତି। ମୁଖ୍ୟ ରାସ୍ତାକୁ ଯୋଗାଯୋଗ କରୁଥିବା ଏହି ଗୋଟିଏ ମାତ୍ର ରାସ୍ତାରେ ଠିକାଦାର ଏକ ଚତୁର୍ଥାଂଶ କିଛି ମୋରମ ପକେଇ ରାଜକୋଷ ଖାଲି କରିବାରେ ବ୍ୟସ୍ତ। ଆଉ କେତେଥର ରାସ୍ତା କାମ ହେଲେ ସମ୍ପୂର୍ଣ୍ଣ ହେବ? ଅଧା ରାସ୍ତାରେ ବହି ଯାଇ ସାପୁଆ ନାଳ। ବର୍ଷା ଦିନେ ଯଦି ଦୈବାତ ବଢି ଆସେ, ରାସୋଳ ପଞ୍ଚାୟତ ଠାରୁ ବିଚ୍ଛିନ୍ନ ହୋଇପଡ଼େ ଗାଁଟି। ସଉଦା ଟିକେ ଆଣି ନ ପାରି ବେଳେ ବେଳେ ଭୋକ ଉପାସରେ ରୁହନ୍ତି ଗ୍ରାମବାସୀ। ନାୟକ। ଘର କୋଉଠି? ଘର କାଳିଆ ପଥର। କୋଉ ପଞ୍ଚାୟତର? ରାସୁଳ ପଞ୍ଚାୟତ। କଣ ଅସୁବିଧା ହେଇଛି ଆପଣଙ୍କର? ସବୁ ପଟେ ସବୁ ଅସୁବିଧା। ତଥାପି କୋଉ ଅସୁବିଧା ହେଇଛି କହିବେ? ଏକରେ ରାସ୍ତା ଟିକେ ନାହିଁ, ଦୁଇରେ ଯୋଉ ପାଣି ଖାଇବା ନାଗି ନଈରୁ, ମୁଇଁ ଆଇଲା ବର୍ଷଠୁ ନଈରୁ ପାଣି ଆଣି ଆଣିକା ସରିଲାଣି ଆମ ଦିନ। ବହୁ ଝିଅ ମଧ୍ୟ ନାଳରୁ ପାଣି ଆଣୁଛନ୍ତି। ଆଉ ଘର ଟିକେ ଦେଲେ ନାହିଁ, କିଛି ନି ଯେ ହେନ୍ତି ରହିଲି। ହାତୀ ହାତୀ ବହେ ହାତୀ ଆସୁଛି ଯେ ପଳଉଛି ପଳଉଛି, ଖଣ୍ଡେ ବାଟ ପଳେଇ ଯାଉଛନ୍ତି, ପଳଉଛୁ। ବାବା, ଆପଣଙ୍କ ନାଁ କଣ? ଶକ୍ତିକାନ୍ତ ନାୟକ। ପାଠ ପଢୁଛ? ହଁ। କୋଉ ସ୍କୁଲରେ ପାଠ ପଢୁଛ? ନାଇକିଆରି। ନାଉକିଆରି। ଏଠୁ କେତେ ଦୂର ନାଉକିଆରି? କେତେ ଦୂର। କୋଉ ପଟେ ଯିବା ଆସିବା କରୁଛ? ଜଙ୍ଗଲ ରାସ୍ତାରେ। ଯିବା ଆସିବା କରୁଛ। ମଉସା, ତମ ନାଁ? ବସନ୍ତ ନାୟକ। ଘର କୋଉଠି? କାଳିଆ ପଥର। କେତେ ବର୍ଷ ହେଲାଣି ଆପଣଙ୍କୁ? ମତେ 90। ନାୟକଙ୍କ ସହ ଭତ୍ତା ମିଳୁଛି ନା ନାଇଁ? ଶୁଭସ୍ମିତା ବାରିକଙ୍କ ଭତ୍ତା ମିଳୁନି? ରିପୋର୍ଟ। ଏ ବାବଦରେ ସରପଞ୍ଚକୁ କହିନଥିଲେ? କହିଥିଲି। କଣ କହିଲେ ସରପଞ୍ଚ? ସରପଞ୍ଚ ଦବା।